ঘনায় সঞ্জ নই যায় অন্ধার ঘনায় চাঁদ নেই আসে রাতি। সঞ্জ নই যায় অন্ধার ঘনায় চাঁদ নেই আসে রাতি। শ্বেত চাঁদ নুহ শ্বেত চাঁদ নুহ তম চৌরার জুগু জুগু সঞ্জবতী। শ্বেত চাঁদ নুহ তম চৌরার জুগু জুগু সঞ্জবতী। তম গাঁ আকাশে জ্যোৎস্না ফুয়ার তম গাঁ আকাশে জ্যোৎস্না ফুয়ার ମୋ ଆଡ଼େ କଇଁ ହସେ ମୋ ଆଡ଼େ କଇଁ ହସେ ତମ ଗାଁ ଆଡ଼ୁ ଚଇତି ବହିଲେ ତମ ଭଳି କାହିଁ ବାସେ ତମ ଭଳି କାହିଁ ବାସେ। ଅତିଥିର ଅଭିବ୍ୟକ୍ତି ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ଆମ ସମୟର ଜଣେ ପ୍ରତିଶ୍ରୁତିବଦ୍ଧ ସ୍ୱର ହେଉଛନ୍ତି ଡକ୍ଟର ଭୁବନାନନ୍ଦ ଅଧିକାରୀ। ଅନେକ ଅନେକ ଶୁଭେଚ୍ଛା ଏବଂ ପୁଣି ଥରେ କରତାଳି ସହିତ ଉତ୍ସାହିତ କରୁଛୁ। ବର୍ତ୍ତମାନ ମଞ୍ଚ ଉପରକୁ ଆମେ ସ୍ୱାଗତ କରିବା ପରୀକ୍ଷିତ ମହାନ୍ତି ମହୋଦୟଙ୍କୁ। ତାଙ୍କର ଏକ ସୁନ୍ଦର କବିତା ଉଦାସୀ ଆଖିର ଲୁହ ଏବଂ ପରେ ପରୀକ୍ଷିତ ମହାନ୍ତିଙ୍କ ପରେ ପରେ ଆମ ସହ ଅଛନ୍ତି ଜ୍ୟୋତ୍ସ୍ନା ସାମନ୍ତରାୟ ମହୋଦୟ। ତାଙ୍କୁ ନିବେଦନ କରିବେ ସେ ପ୍ରସ୍ତୁତ ରହିବେ। ଯାହା ହଉ ମାନନୀୟ ଗୌରବ ଯାହା କହୁଥିଲେ ପ୍ରକୃତରେ କିଛି କବିତା ଲେଖିବା ଭାରି କଷ୍ଟ। ମୋ କବିତାର ଶୀର୍ଷକ ଉଦାସୀ ଆଖିର ଲୁହ। ଉଦାସୀ ଆଖିରୁ ଲୁହ ବିନ୍ଦୁଟିଏ ଯେବେ ବି ପଡ଼ଇ ଝରି ଅବୁଝା ନଈରେ ଭଉଁରୀଟିଏ ସେ ହୃଦୟକୁ ଦିଏ ଚିରି। ମନ ଉପବନେ ଫଗୁଣ ବିତାନେ କୋଇଲିର ମଧୁର ସୁରେ ଆସିଥିଲ ସଖୀ କୁଞ୍ଜବନ ସାଜି ପିଆସି ଓଠର କୁଳି। ଅଫେରା ଦିନର ସ୍ମୃତିକୁ ନେଇ ନିରାଶେ ଯାଉଛି ଫେରି ଉଦାସୀ ଆଖିର ଲୁହ ବିନ୍ଦୁଟିଏ